ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ଖଳିଲାଗି ବା ଯୋଗିନୀ ଏକାଦଶୀ ବିଷୟରେ କିଛି ଜାଣିବା। ଏଇ ଭିଡିଓରେ ଜାଣିବେ ଯେ ଏଇ ଗୋଟିଏ ଏକାଦଶୀ ବ୍ରତ ପାଳନର ପୁଣ୍ୟ ଫଳ 88,000 ବ୍ରାହ୍ମଣକୁ ଭୋଜନ କରିବା ସହିତ ସମାନ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆଉ କାହିଁକି ଶ୍ରୀ ଜଗନ୍ନାଥଙ୍କ ପାଇଁ ଏଇ ଦିନଟି ଏତେ ଗୁରୁତ୍ୱପୂର୍ଣ୍ଣ ଅଟେ, ଏସବୁ ଆଜି ଉତ୍ତର ଆମେ ଏଇ ଭିଡିଓରେ ପାଇବା। 11 ଜୁଲାଇ ପ୍ରଭାତ 5:23 ସମୟରେ ଖଳିଲାଗି ଏକାଦଶୀ ପଡୁଛି। ଖଳିଲାଗି ଏକାଦଶୀ, ଯାହାକୁ ଯୋଗିନୀ ଏକାଦଶୀ ମଧ୍ୟ କୁହାଯାଏ, ଆଷାଢ ମାସର କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ଏହା ପାଳନ କରାଯାଏ। ଏହି ପବିତ୍ର ଦିନ ସହ ଏକ ଚମତ୍କାର ପୌରାଣିକ କାହାଣୀ ଜଡିତ ରହିଛି। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଖଳିଲାଗି ଏକାଦଶୀର ବିଶେଷ ମହତ୍ଵ ରହିଛି। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଏହି ଦିନ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ଶ୍ରୀଅଙ୍ଗରେ ଖଳିଲାଗି କରାଯାଇ ସେମାନଙ୍କୁ ପ୍ରତୀକାତ୍ମକ ଭାବେ ସୁସ୍ଥ କରାଯାଏ, ଯାହା ଦ୍ୱାରା ସେମାନେ ମହାପବିତ୍ର ରଥଯାତ୍ରା ପାଇଁ ପ୍ରସ୍ତୁତ ହୁଅନ୍ତି। ଏହି ପବିତ୍ର ତିଥିକୁ ପାପ ମୋଚନ, କ୍ଷମା ପ୍ରାର୍ଥନା ଓ ଆଧ୍ୟାତ୍ମିକ ଉନ୍ନତି ପାଇଁ ଅତ୍ୟନ୍ତ ଶୁଭ ବୋଲି ବିଶ୍ୱାସ କରାଯାଏ। ପଦ୍ମପୁରାଣ ଅନୁସାରେ ଆମେ ଯୋଗିନୀ ଏକାଦଶୀ ବ୍ରତ ବିଷୟରେ ଆସନ୍ତୁ ଜାଣିବା। ପଦ୍ମପୁରାଣରେ ବର୍ଣ୍ଣିତ ଅଛି ଯେ ଥରେ ଧର୍ମରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ଜନାର୍ଦ୍ଦନ, କୃପା କରି ମତେ ଯୋଗିନୀ ଏକାଦଶୀର ମାହାତ୍ମ୍ୟ ଏବଂ ବ୍ରତ କଥା ବର୍ଣ୍ଣନ କର। ଏହାର ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ରାଜନ, ଆଷାଢ ମାସର କୃଷ୍ଣ ପକ୍ଷରେ ପଡୁଥିବା ଏକାଦଶୀ ଯୋଗିନୀ ଏକାଦଶୀ ବୋଲି କୁହାଯାଏ। ଏହି ପବିତ୍ର ତିଥିରେ ଏକାଦଶୀ ବ୍ରତ ପାଳନ କଲେ ସମସ୍ତ ପାପରୁ ମୁକ୍ତି ମିଳେ ଏବଂ ଏହି ଲୋକରେ ସୁଖ ସମୃଦ୍ଧି ପ୍ରାପ୍ତ ହୁଏ ଏବଂ ପରଲୋକରେ ମୋକ୍ଷ ଲାଭ ହୁଏ। ହେ ରାଜରାଜେଶ୍ୱର, ଏହି ଏକାଦଶୀର ମହିମା ତ୍ରିଲୋକରେ ପ୍ରସିଦ୍ଧ ଅଟେ। ଏହାର ବ୍ରତ ଏବଂ ପୂଜା କଲେ ମଣିଷ ସମସ୍ତ ପାପରୁ ମୁକ୍ତ ହୁଏ। ଏବେ ମୁଁ ପୁରାଣରେ ବର୍ଣ୍ଣିତ ଏହାର ପବିତ୍ର କଥା ତୁମକୁ କହୁଛି। ପ୍ରାଚୀନ କାଳରେ ଯକ୍ଷ ମାନଙ୍କ ରାଜଧାନୀ ଅଳକାପୁରରେ ଧନର ଅଧିପତି କୁବେର ରାଜତ୍ୱ କରୁଥିଲେ। ସେ ଭଗବାନ ଶିବଙ୍କର ଜଣେ ପରମ ଭକ୍ତ ଥିଲେ। ତାଙ୍କର ସେବକ ହେମମାଳିନୀଙ୍କ କର୍ତ୍ତବ୍ୟ ଥିଲା ପ୍ରତିଦିନ ମାନସ ସରୋବରରୁ ସୁଗନ୍ଧିତ ପୁଷ୍ପ ଆଣି ଭଗବାନ ଶିବଙ୍କ ପାଇଁ କୁବେରଙ୍କୁ ଦବା। ହେମମାଳିନୀଙ୍କ ପତ୍ନୀଙ୍କ ନାମ ବିଶାଳାକ୍ଷୀ ଥିଲା। ସେ ଅତ୍ୟନ୍ତ ସୁନ୍ଦରୀ ଥିଲେ। ଦିନେ ହେମମାଳିନୀ ମାନସ ସରୋବରରୁ ଫୁଲ ଆଣିବା ପରେ ନିଜ ପତ୍ନୀଙ୍କ ପ୍ରେମରେ ଏତେ ମଗ୍ନ ହୋଇଗଲେ ଯେ ସେ କୁବେରଙ୍କ ପୂଜା ପାଇଁ ଫୁଲ ପହଞ୍ଚେଇବା କଥା ସମ୍ପୂର୍ଣ୍ଣ ଭୁଲିଗଲେ। ପୂଜାର ନିର୍ଦ୍ଧାରିତ ସମୟ ବିତି ଯିବାରୁ କୁବେର କ୍ରୋଧିତ ହୋଇ ନିଜ ସେବକ ମାନଙ୍କୁ ହେମମାଳିକୁ ଖୋଜି ଆଣିବା ପାଇଁ କହିଲେ। ସେମାନେ ଫେରି ଆସି କହିଲେ, ହେ ମହାରାଜ, ହେମମାଳି ଏପର୍ଯ୍ୟନ୍ତ ନିଜ ପତ୍ନୀଙ୍କ ସହିତ ବିଳାସରେ ମଗ୍ନ ଅଛନ୍ତି। ଏହା ଶୁଣି କୁବେର ଅତ୍ୟନ୍ତ କ୍ରୋଧିତ ହେଲେ ଏବଂ ତୁରନ୍ତ ହେମମାଳିକୁ ରାଜ ଦରବାରକୁ ଡକାଇଲେ। ଭୟରେ ଥରଥର ହେମମାଳିନୀ ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। କ୍ରୋଧରେ କମ୍ପିତ କୁବେର କହିଲେ, ହେ ପାପୀ, ତୁ ଦେବାଦୀ ଏବଂ ମହାଦେବଙ୍କ ପୂଜାରେ ଅବହେଳା କରିଛୁ। ମୋର ଆରାଧ୍ୟ ଦେବତାଙ୍କୁ ତୁ ଅସମ୍ମାନ କରିଛୁ। ତେଣୁ ମୁଁ ତୋତେ ଅଭିଶାପ ଦଉଛି, ତୁ ନିଜ ପତ୍ନୀ ଠାରୁ ବିଚ୍ଛିନ୍ନ ହେବୁ, କୁଷ୍ଠ ରୋଗରେ ପୀଡିତ ହେବୁ ଏବଂ ପୃଥିବୀରେ ଅସହ୍ୟ ଦୁଃଖ ଯାତନା ଭୋଗ କରିବୁ। କୁବେରଙ୍କ ଅଭିଶାପରେ ହେମମାଳିନୀ ସ୍ୱର୍ଗରୁ ପୃଥିବୀକୁ ପତିତ ହୋଇ କୁଷ୍ଠ ରୋଗରେ ପୀଡିତ ହେଲେ। ନିଜ ପତ୍ନୀଙ୍କ ଠାରୁ ବିଚ୍ଛିନ୍ନ ହୋଇ ସେ ଜଙ୍ଗଲ ଜଙ୍ଗଲ ବୁଲି ଅତ୍ୟନ୍ତ ଦୁଃଖରେ ଜୀବନ ଯାପନ କରିବାକୁ ଲାଗିଲେ। ଦିନେ ସେ ମହର୍ଷି ମାର୍କଣ୍ଡେୟଙ୍କ ଆଶ୍ରମରେ ପହଞ୍ଚିଲେ। ଋଷି ତାଙ୍କର ଅତ୍ୟନ୍ତ ଦୟନୀୟ ଅବସ୍ଥା ଦେଖି ପଚାରିଲେ, ହେ ବତ୍ସ, କେଉଁ କର୍ମ ଫଳରେ ତୁମର ଏପରି ଅବସ୍ଥା ହୋଇଛି? ମୋର ତପ ବଳରେ ମୁଁ ଜାଣିପାରୁଛି ଯେ ତୁମେ ପୂର୍ବ ଅତ୍ୟନ୍ତ ସୁନ୍ଦର ଥିଲ। ହେମମାଳିନୀ ହାତ ଯୋଡି କହିଲେ, ହେ ମୁନିବର, ମୁଁ ଯକ୍ଷରାଜ କୁବେରଙ୍କ ସେବକ ହେମମାଳିନୀ ଅଟେ। ପ୍ରତିଦିନ ପୂଜା ପାଇଁ ଫୁଲ ଆଣିବା ମୋର କର୍ତ୍ତବ୍ୟ ଥିଲା। ଦିନେ କିନ୍ତୁ ମୁଁ ପତ୍ନୀଙ୍କ ସହ ବିଳାସରେ ମଗ୍ନ ହୋଇ ଠିକ ସମୟରେ ଫୁଲ ପହଞ୍ଚେଇ ପାରିଲି ନାହିଁ। ଏଥିପାଇଁ କୁବେର ମତେ ପତ୍ନୀଙ୍କ ଠାରୁ ବିଚ୍ଛିନ୍ନ ହେବା, କୁଷ୍ଠ ରୋଗରେ ପୀଡିତ ହେବା ଏବଂ ପୃଥିବୀରେ ଦୁଃଖ ଭୋଗ କରିବା ଅଭିଶାପ ଦେଇ, ହେ ମୁନି ଶ୍ରେଷ୍ଠ, ମତେ ଏହି ଦୁଃଖରୁ ମୁକ୍ତି ପାଇବାର ଉପାୟ କୃପା କରି କୁହନ୍ତୁ। ଏହା ଶୁଣି ମାର୍କଣ୍ଡେୟ ମହର୍ଷି କହିଲେ, ତୁମେ ମୋ ସମ୍ମୁଖରେ ସତ୍ୟ କଥା କହିଛ। ତେଣୁ ମୁଁ ତୁମକୁ ଏପରି ଏକ ପବିତ୍ର ବର୍ଷ ବିଷୟରେ କହୁଛି, ଯାହା ତୁମର ସମସ୍ତ ପାପକୁ ଅନାୟାସରେ ଦୂର କରିଦେବ। ଆଷାଢ ମାସର କୃଷ୍ଣ ପକ୍ଷରେ ପଡୁଥିବା ଯୋଗିନୀ ଏକାଦଶୀ ବ୍ରତକୁ ଶ୍ରଦ୍ଧା ଓ ନିଷ୍ଠାର ସହ ପାଳନ କର। ଏହା ଦ୍ୱାରା ତୁମର ସମସ୍ତ ପାପ ନଷ୍ଟ ହେବ ଏବଂ ତୁମେ ଏହି ଅଭିଶାପରୁ ସମ୍ପୂର୍ଣ୍ଣ ମୁକ୍ତ ହେବ। ମହର୍ଷିଙ୍କ ଉପଦେଶ ଶୁଣି ହେମମାଳିନୀ ଅତ୍ୟନ୍ତ ଆନନ୍ଦିତ ହେଲେ। ସେ ଶ୍ରଦ୍ଧାର ସହ ଯୋଗିନୀ ଏକାଦଶୀ ବ୍ରତକୁ ପାଳନ କଲେ। ଏହାର ପ୍ରଭାବରେ ତାଙ୍କର କୁଷ୍ଠ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଗଲା। ସେ ପୂର୍ବର ସୁନ୍ଦର ରୂପ ଫେରି ପାଇଲେ ଏବଂ ନିଜ ପତ୍ନୀଙ୍କ ସହିତ ପୁନର୍ବାର ସୁଖରେ ଜୀବନ ଯାପନ କରିବାକୁ ଲାଗିଲେ।
ଶେଷରେ ଭଗବାନ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଲେ, ହେ ରାଜନ, ଯିଏ ଯୋଗିନୀ ଏକାଦଶୀରେ ଏହି ପବିତ୍ର ବ୍ରତ କଥା ପାଠ କରେ କିମ୍ବା ଶ୍ରବଣ କରେ, ସେ 88,000 ବ୍ରାହ୍ମଣଙ୍କୁ ଭୋଜନ କରାଇବା ସହିତ ସମାନ ପୁଣ୍ୟ ଫଳ ପ୍ରାପ୍ତ କରେ। ଏହି ଏକାଦଶୀ ବ୍ରତ ପାଳନ କଲେ ସମସ୍ତ ପାପ ନଷ୍ଟ ହୁଏ। ଶେଷରେ ମୁଖ୍ୟ ଏବଂ ସ୍ୱର୍ଗ ପ୍ରାପ୍ତିର ଯୋଗ୍ୟତା ମିଳେ। ଯୋଗିନୀ ଏକାଦଶୀ ବା କଳି ଏକାଦଶୀର ମହତ୍ଵ ଆସନ୍ତୁ ଜାଣିବା। ଯୋଗିନୀ ଏକାଦଶୀ ଅନ୍ୟ ସମସ୍ତ ଏକାଦଶୀ ବ୍ରତ ପରି ଅତ୍ୟନ୍ତ ପବିତ୍ର ଏବଂ ଅତ୍ୟନ୍ତ ପୁଣ୍ୟମୟ ଅଟେ। ପଦ୍ମ ପୁରାଣରେ ବର୍ଣ୍ଣିତ ଅଛି ଯେ ଯିଏ ଭକ୍ତି ଓ ନିଷ୍ଠା ସହିତ ଏହି ବ୍ରତ ସମସ୍ତ ବିଧି ପାଳନ କରନ୍ତି, ସେ ଉତ୍ତମ ସ୍ୱାସ୍ଥ୍ୟ, ସୁଖ, ଶାନ୍ତି, ସମୃଦ୍ଧି ଏବଂ ଜୀବନରେ ଆଶୀର୍ବାଦ ପ୍ରାପ୍ତ କରନ୍ତି। ଏହି ପବିତ୍ର ବ୍ରତ ବର୍ଷକୁ ମାତ୍ର ଥରେ ଆସେ। ଶାସ୍ତ୍ର ଅନୁସାରେ ଯୋଗିନୀ ଏକାଦଶୀ ବ୍ରତ ପାଳନ କରିବା ଅତ୍ୟନ୍ତ ପୁଣ୍ୟ ବୋଲି କୁହାଯାଇଛି। ଏହି ବ୍ରତକୁ ଶାସ୍ତ୍ରୋକ୍ତ ବିଧିରେ ପାଳନ କଲେ ମନୁଷ୍ୟର ସମସ୍ତ ପାପ କ୍ଷୟ ହୁଏ, ମାନସିକ ଶାନ୍ତି ମିଳେ ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ କରି ଲାଭ ମଧ୍ୟ। ଯୋଗିନୀ ଏକାଦଶୀ ବ୍ରତ ସାଧାରଣତଃ ସୂର୍ଯ୍ୟୋଦୟରୁ ଆରମ୍ଭ ହୋଇ ତହିଁ ପରଦିନ ଦ୍ୱାଦଶୀରେ ପାରଣ ପର୍ଯ୍ୟନ୍ତ ପାଳନ କରାଯାଏ। ବ୍ରତୀଙ୍କୁ ଚାଉଳ, ଗହମ, ଯବ, ଡାଲି ଓ ଅନ୍ୟାନ୍ୟ ଶସ୍ୟ ଜାତୀୟ ଖାଦ୍ୟ ବର୍ଜନ କରିବା ଉଚିତ। ବ୍ରତ ସମୟରେ ସାତ୍ବିକ ଓ ଫଳାହାର ଗ୍ରହଣ କରିବା ଉଚିତ। ପ୍ରଭାତରେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା, ଶରୀର ଓ ମନକୁ ପବିତ୍ର ରଖିବା, ସାରା ଦିନ ଭଗବାନ ଶ୍ରୀ ବିଷ୍ଣୁଙ୍କର ନାମ ଜପ, ଭଜନ, ଧ୍ୟାନରେ ଲୀନ ରହିବା ଅତ୍ୟନ୍ତ ଶୁଭ ମନାଯାଏ। ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି ଯେ ସମ୍ଭବ ହେଲେ ଏକାଦଶୀ ରାତ୍ରିରେ ଜାଗରଣ କରି ଭଗବାନ ଶ୍ରୀ ବିଷ୍ଣୁଙ୍କୁ ପୂଜା, ଭଜନ, କୀର୍ତ୍ତନ ଓ ନାମ ସ୍ମରଣ କରିବା ଅତ୍ୟନ୍ତ ପୁଣ୍ୟଦାୟକ ଅଟେ। ଏହା ଦ୍ୱାରା ଭକ୍ତଙ୍କୁ ଆରୋଗ୍ୟ, ସୁଖ, ସମୃଦ୍ଧି, ଶାନ୍ତି ଓ ଶେଷରେ ମୋକ୍ଷ ପ୍ରାପ୍ତିର ଆଶୀର୍ବାଦ ମଧ୍ୟ ମିଳେ। ଯୋଗିନୀ ଏକାଦଶୀରେ ଏହି ପବିତ୍ର 5ଟି କାର୍ଯ୍ୟ କରିବା ଉଚିତ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ। ଭଗବାନ ଶ୍ରୀ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ। ଯୋଗିନୀ ଏକାଦଶୀ ଦିନ ଓಂ ନମୋ ଭଗବତେ ବାସୁଦେବାୟ କିମ୍ବା ଓಂ ନମୋ ନାରାୟଣ ମନ୍ତ୍ର ଭକ୍ତି ଭାବରେ, ଏହା ଦ୍ୱାରା ମନ ଶାନ୍ତ ହୁଏ ଏବଂ ଶ୍ରୀ ଭଗବାନ ବିଷ୍ଣୁଙ୍କର ଅସୀମ କୃପା ଲାଭ ହୁଏ। ଘିଅର ଦୀପ ପ୍ରଜ୍ୱଳନ କରନ୍ତୁ। ସକାଳ ଏବଂ ସନ୍ଧ୍ୟାରେ ଭଗବାନ ଶ୍ରୀ ବିଷ୍ଣୁଙ୍କ ସମ୍ମୁଖରେ ଶୁଦ୍ଧ ଘିଅର ଦୀପ ଜଳାନ୍ତୁ। ଏହା ଅଜ୍ଞାନ ଅନ୍ଧକାର ଦୂର କରି ଜୀବନରେ ସକାରାତ୍ମକ ଆଣିଥାଏ ବୋଲି ବିଶ୍ୱାସ। ବିଷ୍ଣୁ ସହସ୍ର ନାମ ପାଠ କିମ୍ବା ଶ୍ରବଣ କରନ୍ତୁ। ଏହି ପବିତ୍ର ଦିନ ଏହା ଭକ୍ତି, ମାନସିକ ଶାନ୍ତି ଓ ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି। ଦାନ ଓ ପରୋପକାର କରନ୍ତୁ। ନିଜ ସାମର୍ଥ୍ୟ ଅନୁଯାୟୀ ଖାଦ୍ୟ, ବସ୍ତ୍ର, ଅନ୍ୟ କୌଣସି ଆବଶ୍ୟକ ସାମଗ୍ରୀ ଦରିଦ୍ର, ଅସହାୟ ଲୋକଙ୍କୁ ଦାନ କରନ୍ତୁ। ଦୟା, କରୁଣା ଓ ପରୋପକାର ଏକାଦଶୀ ବ୍ରତର ମୁଖ୍ୟ ଅଂଶ। ଶୁଦ୍ଧ ମନରେ ପ୍ରାର୍ଥନା କରନ୍ତୁ। କିଛି ସମୟ ଧ୍ୟାନ, ପ୍ରାର୍ଥନା ଓ ଭଗବାନଙ୍କ ସ୍ମରଣରେ ବିତାନ୍ତୁ। ଭଗବାନ ଶ୍ରୀ ବିଷ୍ଣୁଙ୍କ ନିକଟରେ ସୁସ୍ଥ ସ୍ୱାସ୍ଥ୍ୟ, ଶକ୍ତି, ସଦ୍ବୁଦ୍ଧି ଓ ସଠିକ ମାର୍ଗରେ ଚାଲିବାର ଆଶୀର୍ବାଦ ପାଇଁ ପ୍ରାର୍ଥନା କରନ୍ତୁ। ଖଳି ଲାଗି ଏକାଦଶୀ, ଯାହାକୁ ଅଣସରୋବର ଏକାଦଶୀ ମଧ୍ୟ କୁହାଯାଏ, ଶ୍ରୀ ଜଗନ୍ନାଥ ମନ୍ଦିର ପରମ୍ପରାର ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ନୀତି ଅଟେ। ଏହା ରଥଯାତ୍ରା ପୂର୍ବରୁ ସାଧାରଣତଃ ପାଳନ କରାଯାଏ। ଏହି ଦିନ ମହାପ୍ରଭୁଙ୍କ ସର୍ବାଙ୍ଗ ନୀତି ଅନୁଷ୍ଠିତ ହୁଏ। ଶ୍ରୀଅଙ୍ଗରେ ଚନ୍ଦନ, କର୍ପୂର, କସ୍ତୁରୀ, ଗୋରଚନା, ଅନ୍ୟାନ୍ୟ ସୁଗନ୍ଧିତ ଦ୍ରବ୍ୟ ଆଦି ମିଶାଇ ପ୍ରସ୍ତୁତ ଖଳି ଲେପ କରାଯାଏ। ଏହି ନୀତି ଶ୍ରୀମନ୍ଦିରର ଏକ ପ୍ରମୁଖ ପରମ୍ପରା ଅଟେ। ସ୍ନାନ ପୂର୍ଣ୍ଣିମାରେ 108 କଳସ ଔଷଧୀୟ ଓ ସୁଗନ୍ଧିତ ଜଳରେ ମହାସ୍ନାନ କରାଯିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଏବଂ ମହାପ୍ରଭୁ ବଳଭଦ୍ର ଅସୁସ୍ଥ ହୋଇଥିବା ପ୍ରତୀକ ସ୍ୱରୂପ ଅଣସରୋବର ଘରକୁ ବିଜେ କରିଥାନ୍ତି। ସେଠାରେ ସେହି ଗୁପ୍ତ ନୀତି ଅନୁଷ୍ଠିତ ହୁଏ। ଖଳି ଲାଗି ଏକାଦଶୀ ଦିନ ଶୁଦ୍ଧ ପୂତ ଭାବରେ ସୁଆରମାନେ ବିଶେଷତଃ ପ୍ରସ୍ତୁତ କରିଥିବା ଖଳି ଶ୍ରୀବିଗ୍ରହଙ୍କ ଶ୍ରୀ ଅଙ୍ଗରେ ଲାଗି କରନ୍ତି, ଯାହା ମହାପ୍ରଭୁଙ୍କ ଶୀଘ୍ର ଆରୋଗ୍ୟର ପ୍ରତୀକ ଅଟେ। ଏହି ସମୟରେ ଘଣ୍ଟ, କାହାଳି, ଅନ୍ୟାନ୍ୟ ବାଦ୍ୟଧ୍ୱନି, ଶଙ୍ଖ ବାଦ୍ୟଧ୍ୱନି ମଧ୍ୟରେ ଶ୍ରୀବିଗ୍ରହଙ୍କୁ ପବିତ୍ର ତୁଳସୀ ପତ୍ର ମଧ୍ୟ ଅର୍ପଣ କରାଯାଇଥାଏ। ଏହି ପବିତ୍ର ତିଥି ଭକ୍ତମାନଙ୍କୁ ଭଗବାନ ଶ୍ରୀ ବିଷ୍ଣୁ ଓ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅଟଳ ଭକ୍ତି, ପାପମୋଚନ, କ୍ଷମା ଓ ଆଧ୍ୟାତ୍ମିକ ଉନ୍ନତିର ବାର୍ତ୍ତା ପ୍ରଦାନ କରେ। ଯୋଗିନୀ ଏକାଦଶୀର ପ୍ରକୃତ ମହତ୍ଵ କେବଳ ବ୍ରତ ଓ ପୂଜାରେ ସୀମିତ ନୁହେଁ। ଏହି ଦିନ ନିଜର ମନ, ବାକ୍ୟ ଓ କର୍ମକୁ ପବିତ୍ର ରଖିବା, ନକାରାତ୍ମକ ଚିନ୍ତାକୁ ପରିତ୍ୟାଗ କରିବା, ଦୟା ଓ କ୍ଷମାର ଭାବନା ବଢାଇବା, ଭଗବାନ ଶ୍ରୀ ବିଷ୍ଣୁଙ୍କ ପ୍ରତି ଭକ୍ତିକୁ ଦୃଢ କରିବା ହିଁ ଏହି ପବିତ୍ର ତିଥିର ମୂଳ ଉଦ୍ଦେଶ୍ୟ ଅଟେ। ଭିଡିଓଟି ଭଲ ଲାଗିଥିଲେ ଗୋଟିଏ ଏହାକୁ ଲାଇକ୍ କରନ୍ତୁ,
କମେଣ୍ଟରେ ଶ୍ରୀ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଏଭଳି ଧାର୍ମିକ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ ଆଇକନକୁ ଥରେ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।